ফাইনাল আজ আমি যাচ্ছি আজ পয়লি রজ আজ আমার প্রোগ্রাম হয়েছি করছি ଦେଖିପାରୁଥିବେ ରାସ୍ତାଟା ଟିକେ ଦେଖୁନୁ ରାସ୍ତାଟା ଏଇ ରାସ୍ତାରେ ଆମେ ସମସ୍ତେ ଜାଣିଥିବେ କରୁଛନ୍ତି ଆସିଥିବେ ଯଦି କିଏ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ଭିଡ଼ିଓ କ'ଣ ରାସ୍ତା ବୁଲି ଯାଉଛ ମୋବାଇଲ ଧରୁଥିବ ସଉଦା ବର୍ତ୍ତମାନ ଆମର ପଳି ଆସିଛି ଫାଇନାଲି ଆହୁରି ପିଲା ଆସିନାହାନ୍ତି ଯାଇକି ଆଗରେ ଜଣେ ପଳେଇଲେନି ଆହୁରି ପଥରଟା ଆସୁଛନ୍ତି ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି ଫାଇନାଲ ଆମେ ଜାଗା ଫିକ୍ସ କରାହେଉଛି କେଉଁଠି ରୋଷେଇ ହେବ ଇଏ ହେଉଛି ଆମର ଯେଉଁ ମ୍ୟାନେଜର ବାବୁ ଆଉ ପିଛେ ଦେଖ ଏଇଠି କରିବା ନା ଏଇଠି ଦୁପହରା ଜାଗା ହଁ ଜାଗା ଦୁପହରେ ହେଟି ହେବନି
ଦେଖିବାର ତ ଖରା କେଉଁଭଳି ହେଉଛି, ଅଲା ପ୍ରକାର ଆଉ ପୁରା ଝାଳ ଫାଳ ହେଇଯାଇଛି। ଆଉ ଏଇ ଜାଗାରେ କରିବା ନା, ଏଇ ଜାଗାରେ ବଢ଼ିଆ ଛାଇ ହବ। ହଁ ସାଇଜ୍ କରିଦେ ନା ଚୁଲି ଗୋଟା, ଏଇଠି କରିଦେ ଅବିନାଶ, ଏଇଠି କରିଦେ ନା। ହଁ ବଢ଼ିଆ ହେଇଛି, ଯେଉଁ ପୁରା ଛାଇ ଅଛି ଏଇଠି, ଖରା ପଟରେ ବୁଲିଲେ ବି ଏତେ ପଡ଼ିବନି। ଦେଖାଯାଉ, ଜାଣିପାରୁଥିବେ ପାହାଡ଼ ଦେଖିପାରୁଥିବେ କେଉଁଭଳିଆ। ଆଡ଼ୁ କେବେ ଯାଇନୁ, ପୁଣି ଗାଧେଇ ମୁଁ ଯାଇକି ଅସୁବିଧା, ଗାଧେଇବୁନି ଗାଧେଇବୁନି। ଓହ ଗରମ ଲାଗିଲାଣି, ଅଲଗା ପେଡ଼ା ହେଇଯିବେ ଟିକେ ଟିକେ, ଚୁଲି ଲାଗିବ ନାଇଁ, କିରାସିନ ଗୋଟେ ଆଣିଥିଲା ହେଇଥାନ୍ତା। ତେଜ ପତ୍ରଟା କିଏ ଆଣିଲା, ତୁ ଆଣିଲୁ ନା କ'ଣ? ଏ ପ୍ୟାକେଟ୍ ଦଶ ଟଙ୍କା, ମୁଁ କହିନି ଏଇଟା ଚାଳିଶ ତିରିଶ ଚାଳିଶ ଟଙ୍କା ନା କ'ଣ, ସେଇଥିପାଇଁ ମୁଁ ବଡ଼ ପ୍ୟାକେଟ୍ କରିଦେଇଛି। ହଁ ବହୁତ ବି ଅଛି ଜାଳ କରିବା ପାଇଁ, ଇଏ ଉପରକୁ ଯାଉଛ ସାର୍ଟ କିଏ ଗୋଟେ ଖୋଲିଦେଇଛି। ଓ ସେ ପ୍ୟାକ୍ ଦେଖେଇଲା ଏଠି, ଚିନୁ ସବୁ ଆସର ଯିବା ଗାଧୋଇ ଦେ ସାକି ଝାଳ ରେ ଭାଇ, ଏ ଇଆଡ଼େ ଝାଳ, ସେ ବା ଚାରି ଜଣ କାରି ଆଡ଼େ ଯାଅ ଝାଳ। ଆମର ଏଠି ଫାଇନାଲ ଆମର ଏଠି ଝାଳ ଗୋଟିଏ ପାଇଁ ଆମର ପଳେଇ ଆସନ୍ତି ଆମର ଦିବ୍ୟ ବାବୁ। ଗରମ ଜୋର ହେଉଛି, ହଁ ସେମିତି ଜିନିଷ ଗଲେ ହବ ସବୁ ବସ୍ ଟାଇମ୍। ହଁ ହଁ ମଣ୍ଟାଇଜନ ହେଇଯିବ ଏଠି ସିଗ୍ଲେଟ୍ କ'ଣ କାଇଁ କରିବେନି କହିଲେ, ସେ ଆକ୍ସେପ୍ଟ କରିବେ କି ନ କରିବେ ଏଇଟା କରିବେନି କାଇଁ। ଅଭି ଭଲ କାମ କରୁଛ କିନ୍ତୁ ତମେ, ମୁଁ ଦେଖିଲି ତମେ ଏଠି ମଣିଷ ହିରୋଟା ଭଳିଆ କ'ଣ ରଡ଼ ପଡ଼ିବ ବାଜି ଗୋଟେ ମେ। ତୁ କୁଆଡ଼େ ଯାଉଛୁ, ଚୁଇଁ ଚୁଇଁ କୁଆଡ଼େ ଯାଉଛୁ? ଫାଇନାଲି ଗୋଡ଼ା ତ ଧୋଇ ପଡ଼ିଆ ଏଠି, ପାଣି ବି ଅଲଗା ପ୍ରକାର କ'ଣ ହେଉଛି ନା ମାଙ୍କଡ଼ଟା ଗାଧେଇବେ ହ୍ୟାଲୋ। ସେ ମନ୍ଦିରରେ ପହଞ୍ଚି ଯାଇଛୁ, ଗଡ଼ଚଣ୍ଡି ମନ୍ଦିର ଘରେ କାମ ଛାଡ଼ ପୋଛା ପୋଛିବେ ଏଇଟା ଟୋଟାଲ ନୁଙ୍ଗୁରା କରିଦେ। ମୋ ଧଳା ଗାମୁଛାଟା ପୁରା ନୁଙ୍ଗୁରା କରିଦେଲେ, ଦେଖନ୍ତୁ ଆମେ କେଉଁ ପଟେ ଆସୁଛୁ। ଭୁଡ଼ ପିନ୍ଧି ଯାଉ, ପାର୍ଟି କରିବେ ନା ସେ ଭିତରେ ନେବେ। ଏ ସବୁ ଚପଲ ଘସୁଛି ଦେଖିକି ଭାଇ, ଦେଖି ଦେଖି ଆସ ଅଲଗା ପ୍ରକାର ଆସି ପାହାଡ଼ ପଡ଼େ ଚଢ଼ି ଚଢ଼ିକି ଅପୁଆ ମାନେ ତ କଳା କାଠ ପଡ଼ିବନି ଅଲଗା ପ୍ରକାର। ଏଇଟା କ'ଣ ହେଉଛି ପାଇପ୍ ନେ ପୋକ ପୋକ ପୁରା ଧଂସ ହେଇଗଲେଣି, ସକାଳୁ ପୁଣି ଖିଆ ପିଆ ବି ହେଇନି। ଆଉ ଏ ପାହାଡ଼ରେ ଚଢ଼ି ଚଢ଼ିକି ଦେଖନ୍ତୁ ରାସ୍ତା କେଉଁଭଳି, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ, ଯେଉଁ ଜାଗା ଆମେ ଖୋଜି ଖୋଜିକି ଆସିକି ଦୁଇ କିଲୋମିଟର ଭଳିଆ ବୁଲିଲୁଣି ପାହାଡ଼ ଭିତରେ। ଓ ହଁ ପଡ଼ିଯିବେ, ହଁ ହଁ କେତେ ବର୍ଷ ପରେ ମିଳିଲାନି, ଏବେ ପାଣି କମ୍ ଖରାଦିନ ଚାଲୁଛି ନା। ହଁ ଜାଗା ଫାଇନାଲ ଆମେ ଆସିକି ପହଞ୍ଚି ଯାଇଛୁ, ଅଳ୍ପ ପାଣି ହିଁ ଖସୁଛି, ଆଗରୁ ଜୋର ବହୁତ ଜୋର ଖସୁଥିଲା, ଅଳ୍ପ ହିଁ ଖସୁଛି। ଆଉ ଗାଧୋଇ ହବ ନା ଏଠି, ହବ କ'ଣ
ପାଣି ଦେଖୁଥିବେ ପୁରା ଧାରରେ ବୋହି ଚାଲିଛି। ହାତ ଆମର ଫଟୋଗ୍ରାଫର କ୍ୟାମେରାଟା ଆଣିକି ସେ ଇଏ ପଡ଼ିବୁ ପୁଅ ନୋ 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 ଠିକ ସନ୍ଧ୍ୟା ସାତ ଘଟିକା ସମୟରେ ଆପଣମାନଙ୍କୁ ଢୁକିଦେବ ଏ ବର୍ଷର ଚ୍ୟାଲେଞ୍ଜ କରିଥିବା ଡ୍ୟାନ୍ସ ଗ୍ରୁପ ରୂପା ଡ୍ୟାନ୍ସ ଗ୍ରୁପ ସନ୍ଧ୍ୟା ସାତ ଘଟିକା ସମୟରେ ଆପଣମାନଙ୍କୁ ଭେଟିଦେବ ଏ ବର୍ଷର ଚ୍ୟାଲେଞ୍ଜ କରି ସୃଷ୍ଟି କରିଥିବା ଡ୍ୟାନ୍ସ ଗ୍ରୁପ ରୂପା ଡ୍ୟାନ୍ସ ଗ୍ରୁପ ବିଶେଷ ଆକର୍ଷଣ ଜୁନିୟର ପପୁ ସୁନା ଝିଅ ସିରିଏଲ ର ପ୍ରିୟା ଠିକ ସନ୍ଧ୍ୟା keep on moving.